ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ? ଖୁସିରେ ରହିବା। ଖୁସିରେ ରହିକି ଆମେ ଯାହା ବି କରିବା ଖୁସିରେ ବଞ୍ଚିବା। ଇଏ ହେଉଛି ଲାଇଫ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଖୁସିରେ ବଞ୍ଚିବା କେମିତି ଆମେ? ଆମ ଲାଇଫ୍ ସଦାବେଳେ ଚେଞ୍ଜ ହେଉଛି। ଲାଇଫ୍ ଚେଞ୍ଜ ହେବା ସହିତ ଆମେ ଚେଞ୍ଜ ହେଉଛୁ। ଆମ ପରିସ୍ଥିତି, ଆମ ସିଚୁଏସନ୍ ଲାଇଫ୍ରେ, ଡେଲି ଲାଇଫ୍ରେ କିଛି ନା କିଛି ଚ୍ୟାଲେଞ୍ଜ, ଆମେ ଯାହା ବି କାମ କରୁଛୁ, ଆମେ ଯାହା ବି ସବୁକିଛି ଚେଞ୍ଜ ହେଉଛି। ସବୁକିଛି ଲାଇଫ୍ରେ ଚେଞ୍ଜ ହେଉଛି। ଲାଇଫ୍ରେ ଚ୍ୟାଲେଞ୍ଜ ଆସୁଛି। ଲାଇଫ୍ରେ କିଛି ଆଗକୁ ବଢ଼ିବାକୁ ହେଲେ କିଛି କରିବାକୁ ପଡ଼ିବ। ତ ଲାଇଫ୍ରେ ଇଏ ତ ପକ୍କା ଯେ ସମସ୍ତଙ୍କ ଲାଇଫ୍ରେ ଚ୍ୟାଲେଞ୍ଜ ଆସୁଛି। ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। କିନ୍ତୁ ଲାଇଫ୍ରେ ଡେଲି ପ୍ରୋବ୍ଲେମ୍କୁ ଫେସ୍ କରିକି ଯେକୌଣସି ସିଚୁଏସନ୍ ହଉ ଲାଇଫ୍ରେ ଫେସ୍ କରିକି ଆମେ ଲାଇଫ୍ରେ ଆଗକୁ ବଢ଼ୁଛୁ। ଏଇଆ ହିଁ ଲାଇଫ୍ ରହୁଛି। ଆମେ ଯାହା ବି ଭାବୁଛୁ ଆମକୁ ଲାଇଫ୍ରେ ମିଳିଯିବ କି ଆମେ ଏଇଟା କରିଦେଲେ ଖୁସି ହେଇଯିବା, ସେମିତି କିଛି ନାହିଁ। ଲାଇଫ୍ରେ ଖୁସି ହେଇକି ବଞ୍ଚିବା ଦରକାର। ଖୁସି ହେଇକି ସେ କାମଟା କଲେ ଆମ ପାଇଁ ଭଲ। ଆମେ ଯାହା ବି କରୁଛୁ, ଆମ ଯାହା ବି ସ୍ୱପ୍ନ ଅଛି, ଆମେ ସେଠି ପହଞ୍ଚି ପାରିବା କି ନାହିଁ ଇଏ ତ ସମୟ କହିବ, ଇଏ ତ ଫ୍ୟୁଚର୍ କଥା। କିନ୍ତୁ ଏବେ ପ୍ରେଜେଣ୍ଟ ମୁମେଣ୍ଟରେ ଆମେ ଖୁସି ହେଇକି କେମିତି ବଞ୍ଚିବା ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମେ ନିଜକୁ ଭଲସେ ବୁଝିବା ଦରକାର। ଆମେ ଆକ୍ଚୁଆଲି କେମିତି ବଞ୍ଚିବାକୁ ଚାହୁଁଛୁ, ଆମେ କ'ଣ କରିବାକୁ ଚାହୁଁଛୁ, ନିଜକୁ ବୁଝିବା ଦରକାର। ଜୀବନ ବହୁତ ସୁନ୍ଦର। ଲାଇଫ୍ଟା ଜୀବନ କେବଳ ଥରେ ମିଳେ। ପ୍ରତି ମୁହୂର୍ତ୍ତରେ କ'ଣ ହେବ କେହି କହିପାରିବେନି। ସେଥିପାଇଁ ଖୁସି ହେଇକି ଜୀବନରେ ବଞ୍ଚିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ନିଜକୁ ବୁଝିବା ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫ୍ରେ। କିଏ ଆପଣଙ୍କୁ ଡିମୋଟିଭେଟ୍ କରୁଛି ଦୁନିଆ, କିଏ ଆପଣଙ୍କୁ କ'ଣ କହୁଛି, ଭଲ କହୁଛି ଖରାପ କହୁଛି, ଇଏ ତ ଦୁନିଆ କଥା। କିନ୍ତୁ ଆପଣ ଆକ୍ଚୁଆଲି ଭିତରେ କ'ଣ ସେଇଟା ଆପଣ ହିଁ ଜାଣିଛନ୍ତି। ଆପଣ ହିଁ କହିପାରିବେ ଆପଣ ଆକ୍ଚୁଆଲି କ'ଣ କରିପାରିବେ, ଆପଣ ହିଁ କହିପାରିବେ। ସେଥିପାଇଁ ଦୁନିଆ କ'ଣ କହୁଛି ଏକଥା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ଦେଖନ୍ତୁ ନିଜେ ଆପଣ କ'ଣ ଭିତରେ ଭଲ, ଆପଣ କ'ଣ କରିପାରିବେ ସେଇଟା ଆପଣ ନିଜେ ଦେଖନ୍ତୁ, ନିଜେ ବୁଝନ୍ତୁ, ଆଉ ନିଜେ ଲାଇଫ୍ରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଯାହା ବି କିଛି ଆପଣ କରିବାକୁ ଚାହୁଁଛନ୍ତି ଷ୍ଟେପ୍ ନେଇକି ଆଗକୁ ଲାଇଫ୍ରେ କରନ୍ତୁ, ଆଉ ଖୁସିରେ ବଞ୍ଚନ୍ତୁ। ଲାଇଫ୍ରେ ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ଲାଇଫ୍ରେ ପ୍ରତିଦିନ ଚ୍ୟାଲେଞ୍ଜ ଆସୁଛି ସମସ୍ତଙ୍କ ଲାଇଫ୍ରେ। ସେଥିପାଇଁ ଲାଇଫ୍ରେ ଖୁସି ହେଇକି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଲାଇଫ୍ରେ ଆଗେ ବଢ଼, ନିଜକୁ ଟାଇମ୍ ଦିଅ। ଏହି ହେଉଛି ଲାଇଫ୍ର ଖୁସି ରହିବା ସିକ୍ରେଟ୍। ଖୁସି ରହିକି ଲାଇଫ୍ରେ ଆଗକୁ ବଞ୍ଚ।